ଏବଂ ଛାତ୍ର ସଂସଦ ନିର୍ବାଚନ ଯଦି କାଲି ବି ହୁଏ, ମୁଁ ଆଜି ଦୃଢ଼ତାର ସହିତ ଆପଣଙ୍କ ସହିତ କହୁଛି, ବିଜୁ ଛାତ୍ର ଜନତା ଦଳ ସମଗ୍ର ରାଜ୍ୟରେ କ୍ଲିନ୍ସିଟ୍ କରିବ। କାରଣ ଆମେ ବିଚାରଧାରାରେ ଲଢ଼େଇ କରିଥାଉ, ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଟି ସମୟରେ ଥାଉ ଏବଂ ତାଙ୍କ ସାଥିରେ ପ୍ରତିଟି ସମୟରେ କାର୍ଯ୍ୟକ୍ରମ କରିଛୁ। ବିଜୁ ଛାତ୍ର ଜନତା ଦଳ 365 ଦିନ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟ କରେ। ଛାତ୍ର ସଂସଦ ନିର୍ବାଚନ ଯଦି ସରକାର କରନ୍ତି, ମୁଁ ଦୃଢ଼ତାର ସହିତ କହୁଛି, କାଲି ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ଆମେ କ୍ଲିନ୍ ସୁଇପ୍ କରିବୁ ସମଗ୍ର ରାଜ୍ୟରେ। କାରଣ ଆମେ 365 ଦିନ ଛାତ୍ରଛାତ୍ରୀମାନଙ୍କ ପାଇଁ କାମ କରୁ। ଛାତ୍ରଛାତ୍ରୀମାନେ କିଭଳି ଶୈକ୍ଷିକ ବାତାବରଣରେ ପାଠ ପଢ଼ିବେ, ତାଙ୍କର ସ୍କଲାରସିପ୍ ଏବଂ ସବୁ ପ୍ରକାର କାର୍ଯ୍ୟ ଆମେ ଛାତ୍ରଛାତ୍ରୀମାନଙ୍କ ପାଖରେ ଥାଉ। ମୁଁ ଚାହିଁବି ଯଦି ଛାତ୍ର ସଂସଦ ନିର୍ବାଚନ କରାଯାଏ, ମୁଁ ସରକାରଙ୍କୁ ଅନୁରୋଧ କରିବି, ଆପଣ ପ୍ରଥମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରନ୍ତୁ ଏବଂ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଶୈକ୍ଷିକ ବାତାବରଣରେ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ଆଖି ଆଗରେ ରଖି ଆପଣ ଛାତ୍ର ସଂସଦ ନିର୍ବାଚନ କରନ୍ତୁ। ଏବଂ ଛାତ୍ର ସଂସଦ ନିର୍ବାଚନ ଯଦି କାଲି ବି ହୁଏ, ମୁଁ ଆଜି ଦୃଢ଼ତାର ସହିତ ଆପଣଙ୍କ ସହିତ କହୁଛି, ବିଜୁ ଛାତ୍ର ଜନତା ଦଳ ସମଗ୍ର ରାଜ୍ୟରେ କ୍ଲିନ୍ସିପ୍ କରିବ। କାରଣ ଆମେ ବିଚାରଧାରାରେ ଲଢ଼େଇ କରିଥାଉ, ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଟି ସମୟରେ ଥାଉ ଏବଂ ତାଙ୍କ ସାଥିରେ ପ୍ରତିଟି ସମୟରେ କାର୍ଯ୍ୟକ୍ରମ କରିଛୁ। ମୁଁ ଆଶା ଓ ବିଶ୍ୱାସ ଯେ ଛାତ୍ର ସଂସଦ ନିର୍ବାଚନ ହେଲେ ଆମେ ଭଲ ମାର୍ଜିନ୍ ଏବଂ ରେକର୍ଡ ସଂଖ୍ୟକ ମାର୍ଜିନ୍ରେ ସମଗ୍ର ରାଜ୍ୟରେ କ୍ଲିନ୍ସିପ୍ କରିବୁ।